ना भल ये भितर ना ना भितर हाँ भितर बा चपल लेके आस आसुन ना ना आस भितर अच्छी चपल भितर चपल नहीं नहीं एटा कला पहाड़ भांगी देखला देख कला पहाड़ भांगी देखला कला पहाड़ भुवनेश्वर कला पहाड़ खंडगिरी उदयगिरी कला पहाड़ सब भांगी देखिए केते तुमर टे धरी भिडियो कर मुझे भितर मुंडे मतिक कि कर छाड़ी किछि हबने ये सब कला पहाड़ अधा अधा भांगी दे मंदिर ना म अच्छी ना मंदिर मंदिर मामा ये आस रे ये आस ना ये आस नम कर दे नम कर दे नम नम करे कुसु नम ठाकुर ठाकुर नम कर दे हे भल बिले गोटे बही ता भर
ଯାହା ମାରିଦେଇଛି ଯାହା ଭଲ ହେଇଛି ନା ଭଲ ହେଇଛି। ନା ମୁଁ ମାରିଛି ତମେ ତ ଦବ ଆଉ କ'ଣ ଏଇଟା ବନ୍ଦ ତ କୋଉଠି ଏଇଠି ବା ଭିତରେ ନା ନା ଭିତରେ ଭିତରେ ବା ଚପଲ ନେଇକି ଆସ ଆସୁନ ନା ନା ଆସ ଭିତରେ ଅଛି ଚପଲ ଭିତରେ ଚପଲ ନାଇଁ ନାଇଁ ଏଇଟା କଳା ପାହାଡ଼ ଭାଙ୍ଗି ଦେଇଥିଲା ଦେଖ କଳା ପାହାଡ଼ ଭାଙ୍ଗି ଦେଇଥିଲା କଳା ପାହାଡ଼ ଭୁବନେଶ୍ୱରରେ କଳା ପାହାଡ଼ ଖଣ୍ଡଗିରି ଉଦୟଗିରି ଆମେ ଦେଖିବା କଳା ପାହାଡ଼ ସବୁ ଭାଙ୍ଗିଛି ଦେଖି କେତେ ମତେ ଏଇଟା ଦେଖାଉଛି ତୁମର ଟିକେ ଏଇଟା ଧରି ଭିଡ଼ିଓ କରି ମୁଁ ଟିକେ ଭିତରେ ଯାଇ ମୁଣ୍ଡରେ ମାତିକି ଆସିବି କିନ୍ତୁ ଏମିତି କରିଥିବୁ ଧର ଛାଡ଼ିବୁ କିଛି ହବନି ଏସବୁ କଳା ପାହାଡ଼ ଅଧା ଅଧା ଭାଙ୍ଗି ଦେଇଛି ମନ୍ଦିର ନା ମ ଅଛି ନା ଏଠି ମନ୍ଦିର ମନ୍ଦିର ଅଛି ଝିଅ ସେଇ ମାମା ସହିତ ଆସିବ ମାମା ଏଇଠି ଆସ ରେ ହେଇ ଏଇଠି ଆସ ନା ଏଇଠିକି ଆସ ନମ କରିଦେ ନମ କରିଦେ ନମ ଏଇଠି ନମ କରେ ଖୁସୁ ନମ ଠାକୁ ଠାକୁ ନମ କରିଦେ ହେଇ ଏଇଟା ବିଲେଇ ଗୋଟେ ବସିଛି ହେଇ ହେଇ ଦେଖୁନ ଭଲ ବିଲେଇ ଗୋଟେ ବଇଛି ତା ଭିତରେ ଇଏ ବସିଛି